ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଗୋମୂତ୍ରର ବ୍ୟବହାର ବିଷୟରେ ଜାଣିବା। ଗୋମୂତ୍ରର ଗୁଣ: କଟୁ, ତୀକ୍ଷ୍ଣ, ଉଷ୍ମ ବୀଜ, କ୍ଷାର, ତିକ୍ତ, କଷାୟ ରସ, ଲଘୁ ଅଗ୍ନିଦୀପକ, ମେଧାବର୍ଦ୍ଧକ, ଅନାହ, କଣ୍ଡୁ, ନେତ୍ର ରୋଗ, ମୁଖ ରୋଗ, କୁଷ୍ଠ, ବାତ, ଆମାଦୋଷ, ବସ୍ତିଜାତ ରୋଗ, ମୂତ୍ରରୋଧ, କାଶ, ଶ୍ୱାସ, କୁର୍ମି, ଶ୍ଵତ, କାମଳ ଓ ପଣ୍ଡୁ ରୋଗ ହରଣ କରେ। ବ୍ୟବହାର: ପ୍ରଥମ, ବିଷହାରକ। ଗୋମୂତ୍ର ସଙ୍ଗେ ହଳଦୀ ମିଶାଇ ପିଇଲେ ସମସ୍ତ ପ୍ରକାର ବିଷ ବିନଷ୍ଟ ହୁଏ। ଦ୍ୱିତୀୟ, ଝାଡ଼ା ସଫା କରିବାକୁ 125 ml ଗୋମୂତ୍ର କନାରେ ଛାଣି ସେଥିରେ ସୈନ୍ଧବ ଲବଣ ସାମାନ୍ୟ ମିଶାଇ ପିଇଲେ ଝାଡ଼ା ସଫା ହୁଏ। ବିନା ପଇସାରେ ଝାଡ଼ା ସଫା କରିବାର ଏହା ଅତି ସହଜ ଉପାୟ। ତୃତୀୟ, କଫ ରୋଗରେ ଗୋମୂତ୍ରରେ ପାଣି ମିଶାଇ ପିଇଲେ କଫ ରୋଗ ନଷ୍ଟ ହୁଏ। ଚତୁର୍ଥ, ଶ୍ୱାସ ରୋଗରେ ଗୋମୂତ୍ରରେ ଅଳ୍ପ ସୈନ୍ଧବ ଲବଣ ମିଶାଇ ପିଇଲେ ଶ୍ୱାସ ରୋଗ ବିନଷ୍ଟ ହୁଏ। ପଞ୍ଚମ, କାନ ଟାଣିଲେ ଗୋମୂତ୍ରକୁ ଟିକିଏ ଉଷୁମ କରି କାନରେ ପକାଇଲେ କାନ ଟଣା ଓ କାନରୁ ପାଣି ବୋହିବା ବନ୍ଦ ହୁଏ। ଷଷ୍ଠ, କାମଳ ବା ଜାଣ୍ଡିସ୍ ରୋଗରେ 112 ml ଗୋମୂତ୍ରରେ ବଟା ହଳଦୀ 75 ଗ୍ରାମ ମିଶାଇ ଦିନକୁ ଥରେ କରି 15 ଦିନ ପିଇଲେ ପାଣ୍ଡୁ, କାମଳ, ଶ୍ଵେତ ଓ ରକ୍ତ ବିକାର ନିବାରିତ ହୁଏ। ସପ୍ତମ, ପିଲାମାନଙ୍କ ଝାଡ଼ା ସଫା ହେଉନଥିଲେ 1 ଚାମଚ ଠାରୁ ଆରମ୍ଭ କରି 4-5 ଚାମଚ ପର୍ଯ୍ୟନ୍ତ ବୟସ ଅନୁସାରେ ପିଲାଙ୍କୁ ପିଆଇଲେ ତାଙ୍କର ଝାଡ଼ା ସଫା ହୁଏ। ପିଲାଙ୍କ ପେଟରୁ କୁର୍ମି ମାରିବା ପାଇଁ ଗୋମୂତ୍ର ଠାରୁ ବଳି ଆଉ ଦ୍ୱିତୀୟ ଔଷଧ ନାହିଁ। ଅଷ୍ଟମ, ଶ୍ଵେତକୁଷ୍ଠ ବା ଧବଳକୁଷ୍ଠ ରୋଗରେ ବଂଶପତ୍ରୀ, ହରିତାଳ, ସୋମରାଜ ମଞ୍ଜି ସମଭାଗ ଏକତ୍ର କରି ଗୋମୂତ୍ରରେ ବାଟି ଶ୍ଵେତକୁଷ୍ଠ ଉପରେ କିଛି ଦିନ ଲେପ ଦେଲେ ଛଉର ଚିହ୍ନ ଲିଭିଯାଏ। ଯଦି ଗର୍ଭିଣୀ ଗାଈର ମୂତ୍ରରେ ବାଟି ଲେପ ଦିଆଯାଏ, ତାହେଲେ ଶୀଘ୍ର ରୋଗମୁକ୍ତ ହେବ। ନବମ, ସମସ୍ତ ପ୍ରକାର ଉଦର ରୋଗରେ ଗୋମୂତ୍ର କ୍ଷାର 75 ଗ୍ରାମ ଗାଈ ଘିଅ ସହିତ କିଛି ଦିନ ଖାଇଲେ ସମସ୍ତ ପ୍ରକାର ଉଦର ରୋଗ ନାଶ ହୁଏ। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।